ଚାରିଟା ବିଲାତି ଆଉ ତିନିଟା ବାଇଗଣ ନେଇଛି। ବିଲାତିକୁ କାଟିଦେଲି, ତାପରେ ବାଇଗଣକୁ ଟିକେ ଲମ୍ବା ଲମ୍ବା କାଟିଦେବା। ତାପରେ କଡ଼େଇ ବସେଇବା। ତେଲ ଗରମ ହେଲା ପରେ ଟିକେ ଲୁଣ ପକେଇଦେବା ଆଗରେ। ତାପରେ ଯେତେ ସବୁ କାଟିଥିବା ବାଇଗଣକୁ ପକେଇଦେବା। ବାଇଗଣ ସବୁ ପଡ଼ି ସାରିଲା ପରେ ତାକୁ ଘାଣ୍ଟି ଦେବା। ଆଉ ଆମେ ସବୁ ବେସର ବାଟିବା ପାଇଁ ରେଡି କରିବା କଞ୍ଚା ଲଙ୍କା, ରସୁଣ, ଅଦା, ତାପରେ ଜିରା ଆଉ ସୋରିଷ। ତାପରେ ଏପଟେ ବାଇଗଣ ସବୁ ଲାଲ ଲାଲ ହେଇଯାଇଥିବଣି, ସିଝି ଯାଇଥିବ ଟିକେ। ଆମର ପିଠା ବନା ବି ଚାଲିଛି। କ୍ୟାମେରା ଘୁରେଇ ଦେଲି। ତାପରେ ଏପଟେ ଆମର ତେଲ ପକେଇକି, ପିଆଜ ପୁଣି ପକେଇକି ବେସରକୁ ପକେଇଦବା। ତାପରେ ବେସରକୁ ଆଉଥରେ ଘାଣ୍ଟିଲା ପରେ ଲାଲ ଲାଲ ହେଇଯିବ। ତାପରେ ଯେତେବେଳେ ଲାଗି ଲାଗି ଆସିବ, ସେତେବେଳେ ଟିକେ କସୁରୀ ମେଥି ପକେଇଦବା। ପକେଇ ସାରିଲା ପରେ ବିଲାତି ଯେତେ ସବୁ କାଟିଥିବା ସବୁ ପକେଇଦବା। ତାପରେ ଘାଣ୍ଟିବା। ଘାଣ୍ଟିଲା ପରେ ଟିକେ ଲେଟ୍ ହେଲା ପରେ ଦେଖିବେ ପୁରା ମସ୍ତ କଲର ଆସିଯିବ। ତାପରେ ଟିକେ ଲାଗି ଲାଗି ଗଲା ଯେତେବେଳେ ଯିବ, ସେତେବେଳେ ପାଣି ଟିକେ ପକେଇଦବା ଯେତିକି ଦରକାର। ତାପରେ ଘୋଡେଇ ଦବା ଟିକେ। ତାପରେ ମୁଁ ବୋଇତାଳୁ ଫୁଲ ଦିଟା ଥିଲା ବାଡିରେ, ସେଗୁଡା ନେଇକି ଆସିକି ପକେଇଦେଲି। ଏଟା ପକେଇଲେ ପକେଇବେ, ନହେଲେ ନାହିଁ। ଯଦି ଥିବ ପକେଇବେ, ନହେଲେ ନାହିଁ। ତାପରେ ଘାଣ୍ଟିକି ପୁରା ଯେତେ ବାଇଗଣ ସବୁ କାଟିଥିବେ, ସେଗୁଡା ବି ପକେଇଦେବେ, ଯେତେ ହେଇଯାଇଥିବ ସେଗୁଡା, ଯୋଉଟା ଭଜା ହେଇଯାଇଥିବ। ତାପରେ ଘାଣ୍ଟି ଦେବେ ଭଲସେ। ଘାଣ୍ଟି ସାରିଲା ପରେ ପାଣି ଦେଇକି ପୁଣି ଆଉ ଥରେ ଭଲକି ସିଝିବା ପାଇଁ ଛାଡ଼ିଦେବେ। ପୁରା ଫୁଟିଯିବ। ଫୁଟିଗଲା ପରେ ତାର ମସ୍ତ ଟିକେ କଲର ଆସିଯିବ ଟିକେ ଲେଟ୍ ହେଲା ପରେ। ତାପରେ ରେଡି ହେଇଗଲା। ଆଉ ତାପରେ ଭାତ ସହିତ ମୁଁ ଆଜି ନେଇଛି ଶାଗ ଆଉ ସେ ବାଇଗଣ ବିଲାତି ଖଟା। ତାପରେ ହେଲା ଭାତ ଆଉ ମଟର ଘୁଗୁନି ସହିତ।